আমরা আজর এই বিকশিত ভারত প্রজেক্ট কু সুস্বাগতম করুছু। আমি ইউবি হাই স্কুল ভঞ্জনগর অষ্টম শ্রেণীর ছাত্রছাত্রী। মু অখিলেশ পটে। মু অঙ্কিতা রানী পাଣିগ্রাহী। মু সুবলক্ষ্মী সাহু। মু সুজন কুমার সাহু। মু এমসুকৃষ্ণ সুবল। আমার থিমের নাম হচ্ছে ভোকাল ফর লোকাল এবং আমার সব থিমের নাম হচ্ছে ট্রাইবাল এম্পাওয়ারমেন্ট এবং আমার টাইটেল হচ্ছে হলদি এক সুবর্ণ অমর। হলদি হলদির ইংরাজী নাম টর্মেরিক এবং বৈজ্ঞানিক নাম কুরকুমা লঙ্কা। হলদি অদা পরিবার অন্তর্ভুক্ত। হলদি এক উষ্ণমণ্ডলীয় শাখীয় উদ্ভিদ যাହାର উচ্চতা প্রায় 1 মিটার। হলদির পত্র লম্বা ও বড় যাহা অদা পত্র সদৃশ। হলদির মূଳ ଭାଗରେ କାଠି ଥାଏ ଯାହା ହଳଦୀର ମୁଖ୍ୟ ଅଂଶ। ଏହାର ଚାଷ ପଦ୍ଧତି ହଳଦୀ ଗରମ ଏବଂ ଆର୍ଦ୍ର ଜଳବାୟୁରେ ଭଲ ହୋଇଥାଏ। ଏହା ମେ ଏବଂ ଜୁନ ମାସରେ କାଠି ରୋପଣ କରାଯାଏ। 7-9 ମାସ ପରେ ଏହା ତୋଳାଯାଏ। ହଳଦୀ ଚାଷ ପାଇଁ ଦୋଆବ ମୃତ୍ତିକା ଗୁରୁତ୍ୱପୂର୍ଣ୍ଣ କାରଣ ହଳଦୀ ଚାଷ ଦୋଆବ ମୃତ୍ତିକାରେ ଭଲ ହୋଇଥାଏ। ଏହାର ଚାଷର ଅଞ୍ଚଳ ହଳଦୀ ଭାରତର ବିଭିନ୍ନ ରାଜ୍ୟରେ ଚାଷ ହୋଇଥାଏ ଯେପରିକି ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ତେଲେଙ୍ଗାନା ଇତ୍ୟାଦି। ବିଶେଷ କରି ଓଡ଼ିଶାର କନ୍ଧମାଳ ଜିଲ୍ଲାରେ ହଳଦୀ ଚାଷ ଖ୍ୟାତି ଅର୍ଜନ କରିଛନ୍ତି। ଏହି ଅଞ୍ଚଳର ଲୋକମାନେ ହଳଦୀ ଚାଷ କରି ଜୀବିକା ନିର୍ବାହ କରନ୍ତି। ଏହାର ଔଷଧୀୟ ଗୁଣ ପ୍ରଥମ ହେଲା ଚୋଟ ଓ ଘା ସୁସ୍ଥ କରେ, ଦ୍ୱିତୀୟ ହେଲା ସର୍ଦ୍ଦି, ଖସି ଓ ଗଳା ଯନ୍ତ୍ରଣା ଶମନ କରେ, ତୃତୀୟ ହେଲା ଚର୍ମ ସମସ୍ୟା, ଦାଗ ଫୁଟାଇବାରେ ସାହାଯ୍ୟ କରେ, ଚତୁର୍ଥ ହେଲା ରକ୍ତ ଶୁଦ୍ଧିକାରୀ ଓ ଜିହ୍ବା ସଦୃଶ ଅଟେ ଏବଂ ଏହାର ବିଭିନ୍ନ ଉପାଦାନ ଗୁଡ଼ିକ ହେଲା ତେଲ, ରେଶା, ଶୋଧିତ ଶର୍କରା ଓ ଏଥିରେ ବିଭିନ୍ନ ପ୍ରକାର ପ୍ରୋଟିନ୍ ମଧ୍ୟ ଥାଏ। ହଳଦୀର ଉପଯୋଗ ପ୍ରଥମ ରାନ୍ଧଣାରେ ଯଥା ଏହା ଖାଦ୍ୟ ରଙ୍ଗ ଓ ସ୍ୱାଦ ଦେବାରେ ବ୍ୟବହୃତ ହୁଏ। ଦ୍ୱିତୀୟତଃ ଔଷଧୀୟ ଗୁଣ ଏଥିରେ ଅଧିକ ରୋଗ ପ୍ରତିରୋଧକ ଶକ୍ତି ଥାଏ। ତୃତୀୟ ସୌନ୍ଦର୍ଯ୍ୟ ଯଥା ଏହା ଆମ ଚର୍ମକୁ ଉଜ୍ଜ୍ୱଳ ଓ ସ୍ୱଚ୍ଛ ରଖେ। ଚତୁର୍ଥ ଧାର୍ମିକ କାର୍ଯ୍ୟ ଯଥା ପବିତ୍ରତାର ପ୍ରତୀକ ଭାବେ ବ୍ୟବହୃତ ହୁଏ। ହଳଦୀ ଚାଷର ବିଭିନ୍ନ ଉଦ୍ଦେଶ୍ୟ ଗୁଡ଼ିକ ହେଲା ଆଦିବାସୀ ଚାଷୀମାନଙ୍କୁ ଏହି ପ୍ରଣାଳୀ ପ୍ରତି ପ୍ରୋତ୍ସାହିତ କରିବା, ଜୀବିକା ନିର୍ବାହର ଏହା ମୁଖ୍ୟ ମାଧ୍ୟମ, ମୂଲ୍ୟ ବୃଦ୍ଧି ଓ ବଜାର ସଂଯୋଗ ମଧ୍ୟରେ ଆୟ ବୃଦ୍ଧି। କାରଣ ହଳଦୀ ଚାଷର ମୂଲ୍ୟ ବୃଦ୍ଧି କରାଗଲେ ଚାଷୀମାନେ ଅଧିକ ହଳଦୀ ଚାଷ କରିବାକୁ ଇଚ୍ଛୁକ ହେବେ। କିନ୍ତୁ ଆଜିକାଲି ହଳଦୀ ଚାଷ ପାଇଁ ବିଭିନ୍ନ ସମସ୍ୟା ଗୁଡ଼ିକ ରହିଛି। ମୁଖ୍ୟତଃ ସମସ୍ୟା ଗୁଡ଼ିକ ହେଲା ଶ୍ରମିକ ଅଭାବ, କୀଟପତଙ୍ଗ ଓ ରୋଗ, ମାଟିର ଅବକ୍ଷୟ ଏବଂ ପାରମ୍ପରିକ କୃଷିର ପଦ୍ଧତି। କିନ୍ତୁ ହଳଦୀ ଚାଷର ଉନ୍ନତି କରିବା ପାଇଁ ଅନେକ ଗୁଡ଼ିଏ କୌଶଳ ଓ ଉପାୟ ରହିଅଛି। ସେଗୁଡ଼ିକ ହେଉଛି ପ୍ରଥମ ହେଉଛି ଉଚ୍ଚମାନର ବିହନ ବ୍ୟବହାର ଓ ସରକାରୀ ସହାୟତା ଲୋଡ଼ିବା ଓ ବିକ୍ରୟ ରଣନୀତି ବିକାଶ, ଜଳ ପରିଚାଳନାର ଉନ୍ନତି କରିବା। ପଞ୍ଚମ ହେଉଛି ରାସାୟନିକ ସାର ପରିବର୍ତ୍ତେ ଜୈବିକ ସାର ବ୍ୟବହାର କରିବା। ସେଗୁଡ଼ିକ ହେଉଛି କମ୍ପୋଷ୍ଟ ଖତ, ଗୋବର ଖତ, ସବୁଜ ସାର, ଜିଆ ସାର। ଏଗୁଡ଼ିକ ବ୍ୟବହାର ଫଳରେ ଭବିଷ୍ୟତରେ ହଳଦୀ ଚାଷ ଉନ୍ନତତର ହୋଇପାରିବ।